ଗାଁରେ ସରକାରୀ ହ୍ୟାଣ୍ଡପମ୍ପ ପାଖରେ କିଛି ନା କିଛି ବିଚିତ୍ର ହେବାର ଏଇଟା ନୂଆ କଥା ନୁହେଁ। ଲୋକମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ଆରେ ଦିଦି, ତମେ କାଲି ରାତି କଥା ଶୁଣିଛ? ଏଇ ହ୍ୟାଣ୍ଡପମ୍ପ ରାତିରେ ଆପେ ଆପେ ପାଣି ଦେବାର ଶବ୍ଦ ଶୁଭାଯାଉଥିଲା। ରାତି 12ଟାରେ ଅବା କିଏ ପାଣି ନେବା ପାଇଁ ଆସିବ? ତମେ କୁହ ତ ଥରେ, ମୁଁ ଯେଉଁଟା କହିଲି ଠିକ ନା ଭୁଲ? ମତେ ତ ବହୁତ ଡର ଲାଗୁଛି। ହଁ, ମୁଁ ଏଇ ରାତି କଥା ମୁଁ ବି ଶୁଣିଥିଲି। ରାମୁ ବାପା ମଧ୍ୟ ସେଇ କଥା କହୁଥିଲେ। ମୁଁ ଯାଏଁ ଦେଖି ଆସେ କିଏ ସେଇ ହ୍ୟାଣ୍ଡପମ୍ପ ପାଖରେ। ମୁଁ ମନା କରିବାରୁ ସିଏ ଆଉ ଗଲେ ନାହିଁ। ରାତି 12ଟା ବାଜିଗଲା। ହ୍ୟାଣ୍ଡପମ୍ପ ଆପେ ଆପେ ଚାଲିଲା। ସବୁ ଗାଁ ଲୋକ ହ୍ୟାଣ୍ଡପମ୍ପ ଚାଲିବାର ଶବ୍ଦ ସେମାନଙ୍କୁ ଶୁଭା ଯାଉଥିଲା, କିନ୍ତୁ କାହାର ସାହସ ନଥିଲା ସେଠାରେ ଯିବାକୁ। ସକାଳ ହୋଇଗଲା। ଆରେ ମୀନା ଦିଦି, ଚାଲ ସେଇ ହ୍ୟାଣ୍ଡପମ୍ପ ପାଖକୁ ପାଣି ପିଇବା ଆଉ ପାଣି ଧରିବା। ମୋତେ ଏକା ଯିବା ପାଇଁ ବହୁତ ଡର ଲାଗୁଛି। ତାପରେ ସେଇ ଦୁଇ ଜଣ ହ୍ୟାଣ୍ଡପମ୍ପ ପାଖକୁ ଗଲେ ଆଉ ସେମାନେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ। ସେମାନେ ଦେଖିଲେ ସେଠାରେ କାହା ଗୋଡ଼ର ପାଦ ଚିହ୍ନ ପଡ଼ିଛି, ଯାହା ମଣିଷର ପାଦ ଚିହ୍ନର 2 ଗୁଣା ବଡ଼ ହେବ। ଦେଖିଲ ଦିଦି, ମୁଁ ତୁମକୁ କହୁଥିଲି ନା, ମୋତେ ଏଠାରେ କିଛି ଗଡ଼ବଡ଼ ଲାଗୁଛି ବୋଲି। ଭଲା କେଉଁ ମଣିଷର ଏତେ ବଡ଼ ଗୋଡ଼ ତମେ କୁହ ତ? ଠିକ୍ ସେହି ସମୟରେ ସେଠାକୁ ପିଙ୍କି ଆସିଲା। ଆରେ ଦିଦି, କ'ଣ ହେଲା? ତମେ 2 ଜଣ ଏମିତି ଚିନ୍ତାରେ କ'ଣ ପାଇଁ ଅଛ? କ'ଣ ହେଇଛି ତମର? ପିଙ୍କି ଭଉଣୀ, ଆମକୁ ଲାଗୁଛି ଏଇ ହ୍ୟାଣ୍ଡପମ୍ପ ପାଖକୁ ପ୍ରତିଦିନ କେହି ଭୂତୁଣୀ ହୁଏତ ଆସୁଛି। ଏସବୁ କ'ଣ କହୁଛ? ବର୍ତ୍ତମାନ ଯୁଗରେ କ'ଣ ଏସବୁ ଚାଲେ? ଏହା କେହି ଲୋକ ପ୍ରାଙ୍କ୍ କରୁଛି ତମକୁ ଡରେଇବା ଲାଗି। ଦେଖ ପିଙ୍କି, ତମେ ଏବେ ନୂଆ ନୂଆ ସହରରୁ ଆସିଛ। ତମେ ଏସବୁ ବିଷୟରେ କିଛି ଜାଣିନାହଁ ହେଲା। ପୁଣି ରାତି ହୋଇଗଲା। ହ୍ୟାଣ୍ଡପମ୍ପ ଆପେ ଆପେ ଚାଲିବାକୁ ଲାଗିଲା। ମା, ମୁଁ ଯାଉଛି ସେଇ ହ୍ୟାଣ୍ଡପମ୍ପ ପାଖକୁ। ମୁଁ ଏଇ ନମୁନାକୁ ଠିକ୍ ସବକ ଶିଖାଇବି। ଆରେ ଝିଅ, ତୁ ସେଠାକୁ ଯା ନାହିଁ। ବାବୁଲା କହିବା ଅନୁସାରେ ରାତିରେ କେହି ବାହାର ଆତ୍ମା ଆସି ସେଇ ହ୍ୟାଣ୍ଡପମ୍ପ ଚଲାଏ। ଆରେ ମା, ତମେ ବି ନା, ଏ ଯୁଗରେ କ'ଣ ଭୂତ ଅଛି? ପିଙ୍କି ତାର ମା କଥା ନ ଶୁଣି ସେଇ ହ୍ୟାଣ୍ଡପମ୍ପ ପାଖକୁ ଗଲା। ଯେମିତି ପିଙ୍କି ସେଇ ହ୍ୟାଣ୍ଡପମ୍ପ ପାଖରେ ପହଞ୍ଚିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ସେଠାରେ ଗୋଟିଏ ଭୂତୁଣୀ ହ୍ୟାଣ୍ଡପମ୍ପ କରୁଛି। ପିଙ୍କିର ମୁଣ୍ଡରୁ ଝାଳ ବାହାରିଗଲା। ଆସିଗଲୁ? ବହୁତ ଅପେକ୍ଷା କରିଲି ଗାଁ ଲୋକକୁ। ମୋତେ 3 ଦିନ ହେଲା ମୁଁ ଖପୁରି ଖାଇନଥିଲି। ମୁଁ ଭୋକିଲା ଅଛି। ହ୍ୟାଣ୍ଡପମ୍ପ ଚଲେଇ ଚଲେଇ 3 ଦିନ ହେଲା ମୋର ହାଲତ ଖରାପ ହୋଇଗଲାଣି। ତୁ ଯଦି ଆଜି ନ ଆସିଥାନ୍ତୁ, କାଲି ମୋର ମୃତ୍ୟୁ ସୁନିଶ୍ଚିତ। କେତେ ଦିନ ପରେ ଗୋଟିଏ ଶିକାର ମିଳିଛି। ହା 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 ହା। ପିଙ୍କି ହାତ ଯୋଡ଼ି ବସିଗଲା। ଭୂତୁଣୀ, ଆଇ ଏମ୍ ସୋ ସରି। ମୋତେ ଲାଗିଲା କେହି ଗାଁ ଲୋକ ପ୍ରାଙ୍କ୍ କରୁଛି। ମୋତେ କ୍ଷମା କରିଦିଅ ପ୍ଲିଜ୍। ମୁଁ ଏଇ ପାଖ ସହରରେ ପାଠ ପଢ଼େ। ମୁଁ ଗାଁକୁ ବୁଲିବାକୁ ଆସିଥିଲି। କିନ୍ତୁ ଭୂତୁଣୀ ପିଙ୍କି କଥା ଶୁଣିଲା ନାହିଁ ଆଉ ପିଙ୍କିର ଖପୁରି ଖାଇଗଲା। ତା ପରଦିନ ସକାଳ ହେଲା। ଆରେ ମୀନା ଭଉଣୀ, ଦେଖିଲ ଏଠାରେ କାହାର ରକ୍ତ ପଡ଼ିଛି? ମୋତେ ଲାଗୁଛି ଏଠାରେ କାହାର ମୃତ୍ୟୁ ହୋଇଯାଇଛି। ସେହି ସମୟରେ ପିଙ୍କିର ମା ସେଠାକୁ ଆସିଲେ। ଆରେ, କାଲି ରାତିରୁ ମୋର ଝିଅ ପିଙ୍କି ଘରକୁ ଆସିନାହିଁ। ସେ ଏଇ ନଳକୂପ ପାଖକୁ ଆସିଥିଲା। ଏ ରକ୍ତ କାହାର ପଡ଼ିଛି? ଇଏ ରକ୍ତ କାହାର ପଡ଼ିଛି? ଇଏ ତ ମୋ ପିଙ୍କିର ରକ୍ତ ନୁହେଁ ତ? ଆରେ ମାମା, ମୁଁ ତାଙ୍କୁ କାଲି ସବୁ କଥା କହିଥିଲି ଏ ବିଷୟରେ। ମୋତେ ଲାଗୁଛି ତାଙ୍କ ସହିତ କିଛି ଅଘଟଣ ହୋଇଛି। କିଛି ଦୂରରେ ପିଙ୍କିର ମୁଣ୍ଡକଣ୍ଟା ଲାଶ ପଡ଼ିଛି। ଏହି କଥା ପୁରା ଗାଁଟା ସାରା ଖେଳିଗଲା। ଗାଁ ଲୋକ ସବୁ ନିଶ୍ଚିତ ହୋଇଗଲେ। ପ୍ରତିଦିନ ରାତିରେ ସେଇ ଭୂତୁଣୀ ହ୍ୟାଣ୍ଡପମ୍ପ ପାଖକୁ ଆସିଲା ଆଉ ହ୍ୟାଣ୍ଡପମ୍ପ ଚଲାଏ, କିନ୍ତୁ କେହି ସେଠାକୁ ଆସେ ନାହିଁ। ମୋତେ ଲାଗୁଛି
ଗାଁ ଲୋକ ମୋ ସହିତ କିଛି ଚାଲାକି କରୁଛନ୍ତି। ମୋତେ କୌଣସି ନୂଆ ଉପାୟ କରିବାକୁ ହେବ, ନହେଲେ ମୋତେ ଏମିତି ଭୋକିଲା ରହିବାକୁ ହେବ। ହା ହା ହା। ଆରେ ଥମି ଯା, ତୋର ଏବେ ବି କାହାର ଖପୁରୀର ସ୍ୱାଦ ଦରକାର? ରହିଯା, ବହୁତ ଶୀଘ୍ର ମୁଁ ଯୋଗାଡ଼ କରୁଛି। ହା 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 ହା। ତାପରେ ସେଇ ଭୂତୁଣୀ ପିଙ୍କି ଘର ପାଖରେ ପହଞ୍ଚିଲା। ସେଠାକୁ ଯାଇ ଭୂତୁଣୀ ପିଙ୍କି ଭଏସରେ ପିଙ୍କି ମାଆକୁ ଡାକିଲା। ମା ମା ମା, କବାଟ ଖୋଲ, ମୁଁ ପିଙ୍କି କହୁଛି। ପିଙ୍କିର ମା ପିଙ୍କିର ଭଏସ ଶୁଣି ଖୁସିରେ କବାଟ ଖୋଲିଦେଲା। ତମେ କିଏ? ବାହାରେ ଭୂତୁଣୀକି ଦେଖି ପିଙ୍କିର ମା ବହୁତ ଜୋର ଡରିଗଲା। ଆଉ କ'ଣ କରିବ ଭାବିପାରିଲା ନାହିଁ। ପିଙ୍କି, ତତେ କ'ଣ ହେଲା? ତାପରେ ଭୂତୁଣୀ ପିଙ୍କି ମାଆକୁ ବହୁତ ଡରାବନି ଶବ୍ଦରେ କହିଲା, ମୁଁ ତ ପିଙ୍କି ନୁହେଁ, ତ ପିଙ୍କିକୁ ମୁଁ ଖାଇଛି, ଆଉ ତତେ ବି ଖାଇବି। ପିଙ୍କି ଭଏସ, ତତେ ଏଠାକୁ ଆଣିବା ମୋର ପ୍ଲାନ୍ ଥିଲା। ଆରେ ମୂର୍ଖ, ଆଜି ତତେ ଖାଇବି। ହା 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 ହା। ପିଙ୍କିର ଖପୁରୀ ମୁଁ ବହୁତ ଦିନରୁ ଖାଇ ତାକୁ ହଜମ କରିସାରିଛି। ହା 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 ହା। ତାପରେ ଭୂତୁଣୀ ପିଙ୍କି ମା ମୁଣ୍ଡ ଗଣ୍ଡିରୁ ଅଲଗା କରି ତା ଖପୁରୀ ଖାଇଲା। ତା ପରଦିନ ସକାଳ ହେଲା। ପିଙ୍କି ଘର ଆଗରେ ପିଙ୍କିର ମାଆର ଲାଶ ଦେଖି ଚାରିଆଡ଼େ ହାହାକାର ଶବ୍ଦ ଛୁପାଗଲା। କାହାରିକୁ କିଛି ଜଣାପଡ଼ୁନାହିଁ ଏସବୁ କିଏ କରୁଛି, ଆଉ କ'ଣ ପାଇଁ ଲୋକଙ୍କୁ ମାରି ଦେଉଛି। ଶୁଣୁଛ, ସହରବାଲି ମା ଝିଅଙ୍କୁ କିଏ ମାରି ମୁଣ୍ଡରୁ ଗଣ୍ଡି ଗାୟବ କରିଦେଇଛି। ଲାଗୁଛି ଏହି କେହି ଭୂତ ପିଶାଚୀର କାମ ଇଏ। ସେଥିପାଇଁ ମୁଁ କହୁଛି, ତମେ ବାହାରକୁ ଯାଅ ନାହିଁ। ତମର ଯଦି କିଛି ହୋଇଯାଏ ପୁଣି। ଆରେ ମୋର କିଛି ହେବ ନାହିଁ। ମୁଁ ଯାଉଛି ସେଇ ହ୍ୟାଣ୍ଡପମ୍ପ ପାଖରେ ଗୋଟିଏ CCTV କ୍ୟାମେରା ଲଗେଇ ଦେବି, ଆଉ ଜଣାପଡ଼ିବ କିଏ ରାତିରେ ହ୍ୟାଣ୍ଡପମ୍ପ ଚଲାଉଛି। ରାତି ହୋଇଗଲା। ଭୂତୁଣୀ ହ୍ୟାଣ୍ଡପମ୍ପ ଚଲାଇଲା, କିନ୍ତୁ କେହି ସେଠାକୁ ଆସିଲେ ନାହିଁ। ସେ ଗାଁରେ ଦୁଆର ଦୁଆର ପିଙ୍କି ଆଉ ତାର ମା ଭଏସ ସମସ୍ତଙ୍କୁ ଡାକୁଥାଏ, ହେଲେ କେହି ଆସନ୍ତି ନାହିଁ। ଲାଗୁଛି ଗାଁ ଲୋକ ବହୁତ ଚାଲାକ ହୋଇଗଲେଣି। ଆରେ ଯଦି 2 ଦିନ ମୋତେ କିଛି ଖାଇବାକୁ ନ ମିଳେ, ମୋର ମୃତ୍ୟୁ ସୁନିଶ୍ଚିତ। ମୋତେ ଆଉ କିଛି ନୂଆ ପ୍ଲାନ୍ କରିବାକୁ ପଡ଼ିବ। ଯାଉଛି, ଗାଁ ମୁଣ୍ଡରେ ଗୋଟିଏ କୂଅ ଅଛି, ସେଥିରେ ଲୁଚି ରହିବି। ରାତିରେ ସେଇ ନଳକୂପ ପାଖକୁ ଯିଏ ଆସିବ ସେ ମୋର ଶିକାର ହେବ। ହା ହା ହା। ହଁ, ଏଇ ଆଇଡ଼ିଆଟା ବହୁତ ଭଲ ହେବ। ହା ହା ହି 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 ହି। ତାପରେ ଭୂତୁଣୀ ସେଇ ନଳକୂପ ପାଖରେ ଯାଇ ଲୁଚିଗଲା। ତା ପରଦିନ ସକାଳ ହେଲା। ଆରେ ତମେ ସକାଳ ସକାଳ କୁଆଡ଼େ ଯାଉଛ? ଆରେ ମୋର ରାଣୀ, ତମେ ମୋ ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ଲାଗୁଛ? ସେ ଭୂତୁଣୀ ମୋର କିଛି କରିପାରିବ ନାହିଁ ହେଲା। ଆରେ ମୁଁ CCTV ଲଗେଇଥିଲି ହ୍ୟାଣ୍ଡପମ୍ପ ପାଖରେ, ତାକୁ ଆଣିବାକୁ ଯାଉଛି। ସେଥିରେ ରେକର୍ଡିଂ ହୋଇଥିବ। ମୁଁ ଯାଏ ହେଲା, ତମେ ଜମା ବ୍ୟସ୍ତ ହୁଅ ନାହିଁ। ଶୁଣ, ଯଦି ତମେ CCTV ଆଣିବାକୁ ଯାଉଛ ତାହେଲେ ଶୁଣ, ଏହି ମଟକାଟିକୁ ନିଅ। ସେଥିରେ କିଛି ପାଣି ନେଇ ଆସିବ। ଆସିଲା ବେଳକୁ କୂଅରୁ ତୁମ ସାଥିରେ କିଛି ପାଣି ନେଇ ଆସିବ ହେଲା। ହଉ ହଉ ଠିକ୍ ଅଛି। ତାପରେ ରାମୁ ମଟକାଟିକୁ ନେଇ ନଳକୂପ ପାଖକୁ ଗଲା। ଆରେ ଆଗ ପାଣି ନେଇ ଆସିବି ନା CCTV ରେକର୍ଡିଂଟା ନେଇଯିବି? ନା ନା, ଆଗେ ପାଣି ନେଇ ଆସେ, ତାପରେ CCTV ରେକର୍ଡିଂଟାକୁ ନେଇ ଘରକୁ ଚାଲିଯିବି। ରାମୁ ଯେମିତି କୂଅ ଭିତରକୁ ପାଣି ଆଣିବାକୁ ମୁଣ୍ଡ ଦେଖେଇଛି, ଭୂତୁଣୀ ତାର ମୁଣ୍ଡ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଲା, ଆଉ ତା ଖପୁରୀକୁ ବହୁତ ଖୁସିରେ ଖାଇଲା। କିଛି ଦିନ ପରେ ଗାଁ ଲୋକଙ୍କୁ ରାମୁର ମୁଣ୍ଡ କଟା ଲାଶ କୂଅ ଭିତରେ ଦେଖିବାକୁ ପାଇଲେ। ଏଥର ଗାଁରେ ଆହୁରି ଭୂତୁଣୀର କଥା ଆଲୋଚନା ହେଲା।
ଆରେ ମୁଁ ତାଙ୍କୁ କହିଥିଲି ସକାଳେ ସକାଳେ କୁଆଡ଼େ ଯାଉନାହିଁ, ଭୁତୁଣି ଘୁରୁଛି ଚାରିଆଡ଼େ। ହେଲେ ସେ କ'ଣ ମୋ କଥା ମାନିଲେ? କହିଲେ ହ୍ୟାଣ୍ଡପମ୍ପ ପାଖରେ CCTV ରେକର୍ଡର ନେଇ ଆସିବି। ମୁଁ ତ ବର୍ବାଦ ହୋଇଗଲି, ପୁରା ଲୁଟିଗଲି। ମୁଁ ଏବେ କ'ଣ କରିବି? ତାପରେ ଗାଁ ଲୋକ ଯାଇ ସେଇ CCTV ରେକର୍ଡ ନେଇ ଆସି ଟିଭିରେ ଚଲାଇଲେ। ଆଉ ଭୁତୁଣିର ସବୁ ସତ କଥା ଗାଁ ଲୋକ ଜାଣିପାରିଲେ। ସେମାନେ ଏକଥା ବି ଶୁଣିଲେ ଭୁତୁଣିକୁ 2-3 ଦିନ ଯଦି ଭୋକିଲା ରହିବ ସେ ମରିଯିବ। ଗାଁ ଲୋକମାନେ ମନ ଦେଇ ଶୁଣ, ସେଇ ଭୁତୁଣି ପାଖରୁ ବଞ୍ଚିବାକୁ ହେଲେ ଆମକୁ ବି କିଛି କଥା ମାନିବାକୁ ହେବ। ବାସ୍ ଗୋଟିଏ ଛୋଟିଆ କାମ 3 ଦିନ ପାଇଁ କରିବାକୁ ପଡ଼ିବ। କେହି ଯେମିତି ଘର ବାହାରକୁ ବାହାରିବ ନାହିଁ। ତେଣୁ ତମେ ଗୋଟିଏ କାମ କର, 3 ଦିନ ପାଇଁ ଯାହା ଖାଦ୍ୟ ସରଞ୍ଜାମ ଆଣିବା କଥା ନେଇ ଆସ ହେଲା। ତାପରେ ଗାଁ ଲୋକମାନେ 3 ଦିନ ଲକଡାଉନ୍ ପାଳନ କଲେ। ଗାଁରେ କେହି ଲୋକ ବାହାରକୁ ବାହାରିଲେ ନାହିଁ। ଭୁତୁଣି ଏପଟେ ସେପଟେ ଘୁରିଲା, ହେଲେ ଆଉ କାହାରିକୁ ପାଇଲା ନାହିଁ। ଭୁତୁଣି ଭୋକ ଉପାସରେ କିଛି ନ ଖାଇ ସେ ତଳେ ପଡ଼ିଗଲା, ଆଉ ତାର ମୃତ୍ୟୁ ହୋଇଗଲା।